ପରମ ପ୍ରେମମୟ ଯୁଗପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ଓ ସମସ୍ତ ଇଷ୍ଟ ପରିବାରଙ୍କ ଶ୍ରୀଚରଣେ ମୋର କୋଟି କୋଟି ପ୍ରଣାମ ଏବଂ ଆଜିର ଏହି ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ। ଆପଣମାନେ ଆଜିର ଏହି ଇଷ୍ଟ ପ୍ରସଙ୍ଗକୁ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଚେଷ୍ଟା କରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଦୀକ୍ଷା ଗ୍ରହଣ ପରେ ଇଷ୍ଟଭୃତି ମହାଯଜ୍ଞ ନିତ୍ୟ କରଣୀୟ। ଇଷ୍ଟଭୃତି ମାଧ୍ୟମରେ ଦୀକ୍ଷାର ଚେତନା ଘଟେ। ପ୍ରତ୍ୟହ ବ୍ରାହ୍ମ ମୁହୂର୍ତ୍ତରେ ପରିଷ୍କାର ପରିଚ୍ଛନ୍ନ ହୋଇ ସାଂସାରିକ କାର୍ଯ୍ୟ ଓ ଅନ୍ନ ଜଳାଦି ଗ୍ରହଣ ପୂର୍ବରୁ ଇଷ୍ଟଙ୍କର ପୋଷଣ ଅର୍ଥରେ ନିଜର ଆହାର୍ଯ୍ୟ ପରିମିତ ଦ୍ରବ୍ୟ ବା ଅର୍ଥ ମନ୍ତ୍ରପାଠ ପୂର୍ବକ ଇଷ୍ଟଙ୍କୁ ନିବେଦନ କରିବା ହିଁ ଇଷ୍ଟଭୃତି। ଆଉ ସେହି ନିବେଦିତ ଅର୍ଘ୍ୟକୁ ସଂରକ୍ଷଣ କରି ପ୍ରତି 30 ଦିନରେ ସମସ୍ତ ଅର୍ଘ୍ୟକୁ ଇଷ୍ଟଙ୍କ ନିକଟକୁ ପଠାଇ ଦେବାକୁ ହୁଏ। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଗୁରୁଙ୍କୁ ପ୍ରତ୍ୟହ ପ୍ରୀତି ଅବଦାନ ସ୍ୱରୂପ ଭୋଜ୍ୟ ନିବେଦନ କରିବାର ପ୍ରଥାଟି ଖୁବ୍ ଭଲ। ଏଥିରେ ଶରୀର ଓ ମନର ଗୋଟିଏ ଯୁକ୍ତ ଆଗ୍ରହ ଓ ସନ୍ଦୀପ୍ତ ଟାଣ ଗଜାଇଥାଏ ଗୁରୁଙ୍କ ପ୍ରତି। ଯେପରି ପିଲାମାନଙ୍କ ପାଇଁ ମା ଏତେ କରନ୍ତି ବୋଲି ସେମାନଙ୍କ ଉପରେ ଟାଣ ଥାଏ। ଯଜନ ଯାଜନ ଇଷ୍ଟଭୃତି, ଏ ହେଉଛି ଇଷ୍ଟଙ୍କୁ ଭଲ ପାଇବା ଓ ଇଷ୍ଟଙ୍କ ସହିତ ଯୁକ୍ତ ହେବାର ଏକମାତ୍ର ଉପାୟ। ଏହି ତିନୋଟିର ବାସ୍ତବାୟନରେ ଇଷ୍ଟଙ୍କ ପ୍ରତି ଭଲ ପାଇବା ବୃଦ୍ଧି ପାଏ। ଆଉ ଏହା ବୃଦ୍ଧି ପାଇଲେ ସମଗ୍ର ଜୀବଜଗତ ପ୍ରତି ଆତ୍ମବୋଧ ଉପଲବ୍ଧି ହୁଏ। ଏପରି ପ୍ରତୀତ ହୁଏ ଯେପରି ସବୁ ହିଁ ସେହି ଏକ ଅଦ୍ୱିତୀୟଙ୍କର ବିବିଧ ପ୍ରକାଶ। ଅବସ୍ଥାନଗତ ତାରତମ୍ୟ ସାମୟିକ ପ୍ରକାରଭେଦ ମାତ୍ର। ଏହି ବୋଧରୁ ହିଁ ସମଗ୍ର ଜଗତ ପ୍ରତି ଭଲ ପାଇବା ଆସେ, କାରଣ ସେତେବେଳେ ବୁଝାଯାଏ ସବୁକିଛି ହିଁ ବୃହତ୍ ଅହଂର ହିଁ ବିଭିନ୍ନ ପର୍ଯ୍ୟାୟ। ସମସ୍ତଙ୍କ ସ୍ୱାର୍ଥ ପୂରଣ ମଧ୍ୟରେ ରହିଛି ନିଜର ହିଁ ସ୍ୱାର୍ଥ। ଏଥିରେ ଯେପରି ବ୍ୟକ୍ତି ଅହଂର ବିସ୍ତାର ଓ ବୃଦ୍ଧି ହୁଏ, ପରିବେଶ ମଧ୍ୟ ସେହିପରି କଲ୍ୟାଣଦୀପ୍ତ ହୋଇଉଠେ। ଏହି ଯଜନ ଯାଜନ ଇଷ୍ଟଭୃତି ହେଲା ଈଶ୍ୱର ଉପାସନାର ତିନୋଟି ଅଙ୍ଗ, ସପାରିପାର୍ଶ୍ୱିକ ବଞ୍ଚି ରହି ବଢ଼ି ଚାଲିବାର ପ୍ରାତ୍ୟହିକ ଆଚରଣ, ଧର୍ମର ବାସ୍ତବ ଅନୁଷ୍ଠାନ। ଆର୍ଯ୍ୟମାନଙ୍କର ଦୀକ୍ଷାର ଜୀବନରେ ନିତ୍ୟ ଆଚରଣୀୟ ପଞ୍ଚମହାଯଜ୍ଞର ବର୍ତ୍ତମାନ ଯୁଗୋପଯୋଗୀ ନୀତିବିଧି ଏହି ଯଜନ ଯାଜନ ଇଷ୍ଟଭୃତି। ଏଗୁଡ଼ିକ ଯଦ୍ୟପି ଭିନ୍ନ ରୂପରେ ଦେଖାଯାଏ, କିନ୍ତୁ ପରସ୍ପରର ପରିପୂରକ ଏଇମାନେ ଓ ଅଙ୍ଗାଙ୍ଗୀ। ମିଳିତ ଭାବରେ ଏକ, ଯେପରି ଗୋଟିଏ ବେଲପତ୍ରର ତିନୋଟି ଶାଖା। ଆପଣମାନଙ୍କୁ ଏହି ପ୍ରସଙ୍ଗଟି ଭଲ ଲାଗିଲା କି ନାହିଁ ନିଶ୍ଚୟ ଜଣାଇବେ। ରହୁଛି, ପୁଣି ଆସିବି ଏକ ନୂଆ ପ୍ରସଙ୍ଗ ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଜୟଗୁରୁ।